ଆମର ଯେଉଁ ପିଲା ଟିମ୍ ଇଣ୍ଡିଆରେ ଯାଇଛନ୍ତି ଏବଂ ଖାସ୍ କରିକି ଏଇ ଯେଉଁ ଅଠର ଜଣିଆ ଟିମ୍ ଅଛନ୍ତି ଓଡ଼ିଶାର ଯେଉଁ ତିନି ଜଣ ଅଛନ୍ତି ଆପଣଙ୍କର ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି ଦୁଇ ଜଣ ଡିଫେଣ୍ଡର୍ ଅଛନ୍ତି ଜଣେ ଫର୍ୱାର୍ଡ଼ ଅଛନ୍ତି ଏମାନଙ୍କ ପରଫର୍ମାନ୍ସ ଟିମ୍ ଇଣ୍ଡିଆକୁ ଆମେ ଆଶା ତ କରିପାରିବା ଯେ ଗତଥର ଯେମିତି ଟିମ୍ ଇଣ୍ଡିଆ ବାଜି ମାରିଥିଲା ଏଥର ତ ଆରାମସେ ୱାର୍ଲଡ଼କପ୍କୁ ହାତେଇ ନେବ ହଁ ଏଇଟା ସମ୍ପୂର୍ଣ୍ଣ ସତ ଆପଣଙ୍କର ଗତ ଗତ ବିଗତ ୱାର୍ଲଡ଼ କପ୍ର ଯେଉଁ ଚାମ୍ପିୟନ୍ ହେଇଥିଲା ଲକ୍ଷ୍ନୌରେ ସେଥିରେ ଯେଉଁ ପରଫର୍ମାନ୍ସ ଥିଲା ଏଥର ତାର କ୍ୱାଲିଟି ଆହୁରି ଜବରଦସ୍ତ ଅଛି ପିଲାଙ୍କର ଡେଭଲପମେଣ୍ଟ ବହୁତ ହେଇଛି ଆମର ପର୍ଟିକୁଲାରଲି ମୁଁ କହିବି ସୁଦୀପ ଚିର୍ମାଙ୍କ କଥା ସୁଦୀପ ଚିର୍ମାଙ୍କ ତାଙ୍କର ଏଇଟା ସେକେଣ୍ଡ ୱାର୍ଲଡ଼ କପ୍ ଏଥିରେ ତାଙ୍କର ଯେଉଁ ଖେଳର ପ୍ରୋଗ୍ରେସ ଅଛି ଆଗ ଅପେକ୍ଷା ବର୍ତ୍ତମାନ ବହୁତ ଉପରକୁ ଚାଲିଯାଇଛି ଆଉ ଭାରତବର୍ଷ ଟିମ୍ ଟିମ୍ ଇଣ୍ଡିଆ ଗୋଟିଏ ଭଲ ଫର୍ୱାର୍ଡ଼ଟେ ପାଇଛି ଆଉ ସମସ୍ତଙ୍କର ନଜର କେବଳ ଭାରତର ନୁହେଁ ପୃଥିବୀର ଯେତିକି ଟିମ୍ ଆସୁଛନ୍ତି ୱାର୍ଲଡ଼ କପ୍କୁ ସମସ୍ତଙ୍କର ନଜର ଅଛି ସୁଦୀପ ଚିର୍ମାଙ୍କ ଉପରେ ସୁଦୀପ ଚିରମା କପ୍ କ'ଣ କରୁଛି ଆଉ ତାକୁ କେମିତି ଅଟକାଯାଇପାରିବ ତା ପାଇଁ ସେମାନଙ୍କର ନିଶ୍ଚିତ ଭାବରେ ପ୍ଲାନ୍ ତିଆରି କରିସାରିଥିବେ